ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 18 ଜାନୁଆରୀ ସୋମବାର। ଆଜିର 10ଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି, 21ରୁ ଜଗା ଦର୍ଶନ ପାଇଁ ଦରକାର ନାହିଁ କୋଭିଡ୍ ନେଗେଟିଭ୍ ରିପୋର୍ଟ, 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଆସନ୍ତା 21 ତାରିଖରୁ ଜଗା ଦର୍ଶନ ପାଇଁ ଦରକାର ନାହିଁ କୋଭିଡ୍ ନେଗେଟିଭ୍ ରିପୋର୍ଟ। 21 ପରେ କୋଭିଡ୍ ନେଗେଟିଭ୍ ରିପୋର୍ଟ ନଥିଲେ ମଧ୍ୟ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ କରିପାରିବେ ଜଗା ଦର୍ଶନ। ଏସ୍ଓପି ଆଧାରରେ ହେବ ସାଧାରଣ ଦର୍ଶନ। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। 30,000ରୁ ଅଧିକ ଶ୍ରଦ୍ଧାଳୁ ହେଲେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସୁରକ୍ଷାଠାରୁ ଆରମ୍ଭ କରି ପାର୍କିଂ, ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯିବ। 65 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ସହ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିବ। ପୁରୀବାସୀ ପରିଚୟପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ପୁରୀବାସୀଙ୍କ ପାଇଁ 6:00 ଦର୍ଶନ ସୁବିଧା ଦିଆଯିବ। ଏହାପରେ 7:00 ସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରଥମ 2-3 ଦିନ ମାର୍କେଟ ଛକରୁ ଦର୍ଶନାର୍ଥୀ ପାଇଁ ଲାଇନ୍ ବ୍ୟବସ୍ଥା ହେବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନା ସଚେତନତା ବାର୍ତ୍ତା ଆଉ ଶୁଭିବ ନାହିଁ ବିଗ୍ ବିଙ୍କ ସ୍ୱର। ଏଣିକି ମୋବାଇଲରେ କଲ୍ କରିବା ସମୟରେ ଆମେମାନେ ଆଉ ବିଗ୍ ବିଙ୍କ ସ୍ୱର ଶୁଣିବାକୁ ପାଇବା ନାହିଁ, କାରଣ ବଚନଙ୍କ ସହ ଏଣିକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚୁକ୍ତି କରିବ ନାହିଁ ବୋଲି ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅମିତାଭଙ୍କ ବଦଳରେ ଶୁଣିବାକୁ ମିଳିବ ଜଣେ ମହିଳାଙ୍କ ସ୍ୱର। କୋଭିଡ୍ ଟିକା ସମ୍ପର୍କରେ ମୋବାଇଲ ଫୋନ୍ରେ ଦିଆଯିବ ବାର୍ତ୍ତା। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ କିଏ ଏହି ସୂଚନା ଦେବେ ସେ ନେଇ କୌଣସି ସ୍ପଷ୍ଟ କୁହାଯାଇ ନାହିଁ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ପିକ୍ନିକ୍ ବେଳେ ଘଟିଲା ଅଘଟଣ, ଶଙ୍ଖ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଶୀତ ଦିନ ଥିବାରୁ ଏବେ ସମସ୍ତେ ପିକ୍ନିକ୍ ଯିବାକୁ ପସନ୍ଦ କରୁଛନ୍ତି, ହେଲେ ଆମର ଏହି ଅସାବଧାନତା କାରଣରୁ ଅନେକ ଜୀବନ ଚାଲିଯାଉଛି। ତେବେ ଆଜି ପୁଣି ରାଉରକେଲା ମଧୁସୂଦନ ପଲ୍ଲୀର 15 ଜଣ ଯୁବକ ପିକ୍ନିକ୍ କରିବା ପାଇଁ ଯାଇଥିଲା ବେଳେ ଚିକଟମାଟି ନିକଟ ଶଙ୍ଖ ନଦୀରେ ଗାଧୋଇବା ବେଳେ 5 ଜଣ ଯୁବକ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ 4 ଜଣ ଯୁବକଙ୍କୁ ଉଦ୍ଧାର କରିଥିଲା ବେଳେ ଜଣେ ଯୁବକ ନିଖୋଜ ଅଛନ୍ତି। ନିଖୋଜ ଥିବା ଯୁବକ ଜଣଙ୍କ ନାମ ତ୍ରିଲୋଚନ ମହାକୁଡ। ତେବେ ଉଦ୍ଧାର ଯୁବକମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଜେଇ ମେନ୍ ପରୀକ୍ଷା ପାଇଁ ଆବେଦନ ଅବଧି 23 ଜାନୁଆରୀରୁ ବୃଦ୍ଧି। ଜାତୀୟ ପରୀକ୍ଷା ଏଜେନ୍ସି ବା NTA ଜେଇ ମେନ୍ ପରୀକ୍ଷା 2021 ପାଇଁ ଆବେଦନ କରିବାକୁ ଶେଷ ତାରିଖକୁ 16 ଜାନୁଆରୀ ପରିବର୍ତ୍ତେ 23 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିନାହାନ୍ତି ସେମାନେ jeimain.nta.nic.inରେ ଆବେଦନ କରିପାରିବେ। 2021 ଜାନୁଆରୀ 24ରେ ନାମ ପଞ୍ଜୀକରଣ ଶୁକ୍ଳ ଦେବାର ଶେଷ ତାରିଖ। ଜାତୀୟ ପରୀକ୍ଷା ଏଜେନ୍ସି ଚଳିତ ବର୍ଷ 4ଟି ଅଧିବେଶନରେ ଜେଇ ମେନ୍ 2021 ପରୀକ୍ଷା କରିବ। ପ୍ରଥମତଃ ଫେବୃଆରୀ 23ରୁ 26 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବାର ଯୋଜନା ରହିଛି। ଦ୍ୱିତୀୟ ଥରର ପରୀକ୍ଷା ପାଇଁ 15 ମାର୍ଚ୍ଚରୁ 18 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତୃତୀୟ ଥର 27 ଏପ୍ରିଲରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟ ମେ 24ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ମାଆର ମମତାରେ କଳାଦାଗ, ସୁପାରି ଦେଇ ଝିଅକୁ କଲା ହତ୍ୟା ମା, ଫିକା ପଡ଼ିଲା ମାଆର ମମତା। ସୁପାରି କିଲରକୁ ଟଙ୍କା ଦେଇ ଝିଅର ହତ୍ୟା କରାଇଛି ମା। ଗତ 13 ତାରିଖରେ ବାଲେଶ୍ୱର ସଦର ଥାନା ନଗ୍ରମ ନିକଟ ପୁଲ ତଳୁ ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଥିରେ ପୁଲିସ ମୃତ ମହିଳାଙ୍କ ମାଆଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ମାଆ ସୁକାନ୍ତିଗିରି ଓ ସହଯୋଗୀ ପ୍ରମୋଦ ଜେନା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ବଦନାମ ହୋଇଯାଇଥିବା ଝିଅଠାରୁ ମୁକ୍ତି ପାଇବା ପାଇଁ ମାଆ ସୁକାନ୍ତିଗିରି ଝିଅ ଶିବାନୀ ନାୟକଙ୍କୁ ହତ୍ୟା କରିବାକୁ ସୁପାରି ଦେଇଥିବା ପୁଲିସ ସୂଚନା ଦେଇଛି। ଶିବାନୀଙ୍କ ହଳଦୀପଦାରେ ହତ୍ୟା କରି ଶବକୁ ନଗ୍ରମ ରାସ୍ତାରେ ଏକ ନାଳରେ ଫିଙ୍ଗି ଦିଆଯାଇଥିଲା। ଗତ 13 ତାରିଖ ସକାଳେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ପୁଲିସ ଶବ ଉଦ୍ଧାର କରିଥିଲା। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଘର ଭାଙ୍ଗିଲେ ହାତୀପଲ, ଅଳ୍ପକେ ବର୍ତ୍ତିଲେ 5 ଜଣ। ଗତକାଲି କେନ୍ଦୁଝର ବନଖଣ୍ଡ ତେଲକୁଇ ବନାଞ୍ଚଳ ଅନ୍ତର୍ଗତ ସୁନ୍ଦୁରିଆ ଓ ପୁରୁଜୁଡ଼ା ଗ୍ରାମରେ ରାତି ପ୍ରାୟ 11 ବେଳେ ବଣୁଆ ହାତୀ 2ଟି ପରୁଜୁଡ଼ା ଗ୍ରାମ ଜଗଦା ସାହିର ବାୟମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ହାତୀଙ୍କ ଆକ୍ରମଣରୁ 5 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହାର ଖବର ପାଇ ବନ ବିଭାଗ କର୍ମଚାରୀ ହାତୀଗୁଡ଼ିକୁ ଘଉଡ଼ାଇଥିଲେ। ଏହି ହାତୀଗୁଡ଼ିକୁ ତେବେ ରାଣୀବେଡ଼ା ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ବଡ଼ସୁନ୍ଦୁରିଆ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଦେଶବାସୀଙ୍କୁ ବଡ଼ ଉପହାର, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯୋଡ଼ିବାକୁ 8ଟି ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗୁଜରାଟର କେୱଡ଼ଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟ୍କୁ ପର୍ଯ୍ୟଟକଙ୍କ ଯାତ୍ରା ସୁବିଧା ହୋଇଛି। ଏଥିପାଇଁ କାଲି ପ୍ରଧାନମନ୍ତ୍ରୀ ମୋଦି 8ଟି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ଗୁଜରାଟର ନର୍ମଦା ନଦୀ କୂଳରେ ଥିବା କେୱଡ଼ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟ୍କୁ ଆଗାମୀ ଦିନରେ ଅଧିକ ପର୍ଯ୍ୟଟକ ଆସିବେ। କେନ୍ଦ୍ର ସରକାର ଓ ଗୁଜରାଟ ସରକାର ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ପାଇଁ ଅନେକ ବିକାଶମୂଳକ କାମ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟ୍କୁ ସଂଯୋଗ କରୁଥିବା 8ଟି ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଏହି ଟ୍ରେନ୍କୁ ଯୋଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟ୍ରେନ୍ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ରହିଛି ମିଶନ ବଙ୍ଗଳା। ଅନ୍ୟ ଲକ୍ଷ୍ୟ ପୂରଣ ପାଇଁ 5 ମାସରେ ବିଜେପିର ହେଭିୱେଟ୍ ନେତା ଆୟୋଜନ କରିବେ ଶୋଭାଯାତ୍ରା। ଚଳିତ ବର୍ଷ ବେଙ୍ଗଲରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବଙ୍ଗଲାବାସୀଙ୍କ ନିକଟରେ ପହଞ୍ଚିବାକୁ ବିଜେପି ଉଦ୍ୟମ ଜାରି ରଖିଛି। ଏହାର ନୂତନ ଅଭିଯାନର ଏକ ଅଂଶ ଭାବରେ ବିଜେପି ରାଜ୍ୟରେ ଶୋଭାଯାତ୍ରା କରିବ। ଏହି ଶୋଭାଯାତ୍ରା ମାଧ୍ୟମରେ ଦଳ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚି ବଡ଼ ପରିବର୍ତ୍ତନ କିମ୍ବା ପରିବର୍ତ୍ତନର ବାର୍ତ୍ତା ପଠାଇବ। ସୂଚନା ଅନୁସାରେ ବିଜେପି ବଙ୍ଗଳାରେ 5ଟି ବିଭିନ୍ନ ଅଞ୍ଚଳରୁ ଶୋଭାଯାତ୍ରା କରିବ, ଯାହା ସମସ୍ତ 294 ଆସନରୁ ହାତେଇବାକୁ କରିବାକୁ ଚେଷ୍ଟା କରିବ। ଅର୍ଥାତ୍ ବିଜେପି ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇଯିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ପରିବର୍ତ୍ତନ ବାର୍ତ୍ତା ଆଣିପାରିବ। ଫେବୃଆରୀର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍ ରହିଛି ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ର ଗିରଫ। ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ ହୋଇଛନ୍ତି। ଓମରକୋଟ SDOP ହେମନ୍ତ କୁମାର ପାଢ଼ୀ ଏହି ସୂଚନା ଦେଇଛନ୍ତି। ସହକାରୀ ଯନ୍ତ୍ରୀ ଜଣକୁ ଟିକିରରୁ ଗିରଫ କରାଯାଇଛି। ଓମରକୋଟ ଥାନା ତାଲାପଦରେ ନିର୍ମାଣାଧୀନ ହେଉଥିବା ଏହି ସେତୁଟି January 10 ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ଆଉ 3 ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ସହିତ SDO ନିରଞ୍ଜନ ସାହୁ ଓ ଠିକାଦାର ଆଶିଷ ବିଶ୍ୱାଳଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମୁଖ୍ୟତଃ ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ଏହି ନିର୍ମାଣାଧୀନ ସେତୁ ଭୁଶୁଡ଼ିଥିବା ନେଇ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ। ଶେଷ ନ୍ୟୁଜ୍ ରହିଛି ଦୁର୍ନୀତିଗ୍ରସ୍ତ ଅଫିସର ସାବଧାନ। କାର୍ଯ୍ୟରେ ଅବହେଳା ଯୋଗୁଁ ସସ୍ପେଣ୍ଡ ହେଲେ 2 ପୁଲିସ ଅଧିକାରୀ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ ନିସ୍ତାର ନାହିଁ, ଆକ୍ସନ ମୋଡ଼ରେ ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳାରୁ ସସ୍ପେଣ୍ଡ ହେଲେ ପୁଲିସ ଅଧିକାରୀ। ପୁରୀର 2 ପୁଲିସ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୃଷ୍ଣପ୍ରସାଦ ଥାନା SI ଈଶ୍ୱରଚନ୍ଦ୍ର ଗୋମାନସିଂହଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ସସ୍ପେଣ୍ଡ କରାଯାଇଛି। ଏହାପରେ ଗିରଫ ହୋଇଛନ୍ତି ସେ। ଫୁଡ୍ ଭେଣ୍ଡରଠାରୁ 7,000 ଲାଞ୍ଚ ନେଇଥିବା ଅଭିଯୋଗ ପରେ ତଦନ୍ତ ହୋଇଥିଲା। ଦୋଷ ପ୍ରମାଣିତ ହେବା ପରେ ତାଙ୍କୁ ପ୍ରଥମେ ସସ୍ପେଣ୍ଡ ପରେ ଗିରଫ କରାଯାଇଛି। ଏହା ଥିଲା ଆଜିର 10 ମୁଖ୍ୟ ଖବର।